टाटा आईपीएल 2022 ରେ ଖେଳାଯାଉଥିବା ମ୍ୟାଚ୍ ମଧ୍ୟରୁ ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ରାଜସ୍ଥାନ ରୟାଲ ମଧ୍ୟରେ ହେଉଥିବା ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ କ୍ୟାପ୍ଟେନ୍ ରିଷଭ ପନ୍ତ ଟସ୍ ଜିତି ପ୍ରଥମେ ବୋଲିଂ ନେବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ରାଜସ୍ଥାନ ରୟାଲ ପକ୍ଷରୁ ଓପନର ରୂପେ ବଟଲର ତାଙ୍କ ସହିତ ଦେବଦତ୍ତ ପାଡିକଲ ଓପନିଂ କରିବାକୁ ଆସିଥିଲେ। ବଟଲର ଓ ପାଡିକଲ ମଧ୍ୟରେ ଗୋଟିଏ ବହୁତ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ପ୍ରଥମେ ବଟଲର 56 ବଲ୍ରେ 9 ଚୌକା 9 ଛକା ମାରି 116 ରନ୍ ସଂଗ୍ରହ କରିଥିଲେ। ଶେଷରେ ସେ ମୁସ୍ତାଫିଜୁରଙ୍କ ବୋଲିଂରେ ୱାର୍ଣ୍ଣରଙ୍କ ହାତରେ କ୍ୟାଚ୍ ହୋଇ ପ୍ୟାଭିଲିୟନ ଫେରି ଯାଇଥିଲେ। ଟାଟା ଆଇପିଏଲ୍ 2022 ରେ ଏହା ଥିଲା ତାଙ୍କର ତୃତୀୟ ଶତକ। ଏହା ଦେଖି ରାଜସ୍ଥାନ ଫ୍ରାଞ୍ଚାଇଜି ବହୁତ ଖୁସି ନଜର ଆସୁଛି।